ତୁ ଯାଉନୁ ଖରା କାଟି ତୁ କେମିତି ଖରାରେ ବସି ରାତି ମୁଁ ଆଉ ଗୋଟେ ଦିନ ମୋର ବା ଅଭ୍ୟାସ ହେଇଗଲାଣି। ଅଭ୍ୟାସ ହେଇଗଲାଣି। ମୁଁ ଆଉ ଗୋଟେ ଦିନ ଜାଣିପାରିବିନି ନା ନା ତୁ ଯା ତୁ ଯାହା ଯା ନା ଖରା କେତେ ଜୋର ହେଇଛି ନା ତୋ ପିଠି ତାତି ଯାଉ ହଁ ମୋ ପିଠି ତାତିଯିବ। ତୁ ଯା ତୋ ମଥା ନ ତାତି ମୋ ପିଠି ବରଂ ତାତିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇପଟରୁ ଖରାଟା ପଡୁଛି ବୋଲି ବହୁତ ଠିଆ ହେଇଛନ୍ତି। ରୂପା ଏଠି ଭାଜୁଛନ୍ତି ମାଛ ଖରା ପଡୁଛି ବୋଲି। କୋଉଠି ଜାଣିନା ତୁ ଉଠୁ ମୁଁ ରାନ୍ଧିଦେବି ମୁଁ ଆଉ ରାନ୍ଧିପାରିବିନି ତୁ ଯା ଖରା ତ ନ ହେଇଥିଲେ ରାନ୍ଧି ଦେଇଥାନ୍ତି। ଖରା କେତେ ଜୋର ହଉଛି ଛୁଆ ଲୋକ ଆଉ ଆମେ ଖରା ବର୍ଷା ଖାଇକି ଆମର ଅଭ୍ୟାସ ହେଇଗଲାଣି। ଯା ଖାଇବୁ ନା